केदारनाथ ज्योतिर्लिंग आपण माने भगवान शिवंक 12टी ज्योतिर्लिंग विषय शुणिथिबे। आज आम भगवान शिवंक 5 नंबर सबुठारु बड़ ज्योतिर्लिंग संपर्क जानिबा। ଏହି ଜ୍ୟୋତିର୍ଲିଙ୍ଗ ବିଷୟରେ ଦୁଇଟି ପ୍ରମୁଖ କଥା ପ୍ରଚଳିତ ଅଟେ, ଯାହାର ପ୍ରମାଣ ମହାଭାରତର ଶେଷରେ ମିଳୁଛି। ଯେତେବେଳେ ପାଣ୍ଡବ ପୁତ୍ର ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜର ରାଜ୍ୟ ତ୍ୟାଗ କରି ହିମାଳୟ ଆଡ଼କୁ ଯାତ୍ରା କଲାବେଳେ ଏହି ବିଷୟରେ ଆଉ ଏକ ଅଧ୍ୟାୟରେ ବର୍ଣ୍ଣନା କରିବା। ଏହି କଥା ଶିବ ମହାପୁରାଣ କୋଟିରୁଦ୍ରା ସଂହିତାରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଏହି ପୁରାଣରେ ଲେଖାଯାଇଥିବା କଥା ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ପାଞ୍ଚ ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା କେମିତି ହୋଇଛି। ଭଗବାନ ବ୍ରହ୍ମାଙ୍କ ପୁତ୍ର ଧର୍ମ ଓ ତାଙ୍କ ସ୍ତ୍ରୀ ମୂର୍ତ୍ତିଙ୍କ ମାଧ୍ୟମରେ ଭଗବାନ ବିଷ୍ଣୁ ନର ଏବଂ ନାରାୟଣ ଅବତାରରେ ଜନ୍ମଗ୍ରହଣ କରିଥିଲେ। ଏମାନେ ହିଁ ଦ୍ୱାପର ଯୁଗରେ କୃଷ୍ଣ ଏବଂ ଅର୍ଜୁନ ରୂପରେ ଜନ୍ମ ନେଇ ଧର୍ମର ପୁନଃସ୍ଥାପନ କରିଥିଲେ। ଏହି କଥାକୁ ଭଗବାନ କୃଷ୍ଣ ଗୀତାର ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ନର ଏବଂ ନାରାୟଣ ବଦ୍ରି ବନରେ ନିଜେ ସ୍ଥାପନ କରିଥିବା ଜ୍ୟୋତିର୍ଲିଙ୍ଗ ପାଖରେ ବସି ତପସ୍ୟା କରୁଥାନ୍ତି ଏବଂ ଭଗବାନ ଶିବ ସେମାନଙ୍କର ପୂଜା ଗ୍ରହଣ କରିବା ପାଇଁ ସବୁଦିନ ଆସୁଥାନ୍ତି। କେତେଦିନ ଗଲା ପରେ ଭଗବାନ ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ନର ଆଉ ନାରାୟଣଙ୍କ ସାମ୍ନାରେ ପ୍ରକଟ ହୋଇ ବର ମାଗିବାକୁ କହିଲେ। ତେବେ ନର ଆଉ ନାରାୟଣ ଭଗବାନ ଶିବଙ୍କୁ କହିଲେ ଯେ ହେ ପ୍ରଭୁ, ଯଦି ଆପଣ ଆମର ତପସ୍ୟାରେ ପ୍ରସନ୍ନ ଅଛନ୍ତି ତେବେ ଆଉ ଆମକୁ ବର ଦେବାକୁ ଚାହୁଁଛନ୍ତି, ତାହେଲେ ଲୋକମାନଙ୍କ କଲ୍ୟାଣ ପାଇଁ ଆପଣ ନିଜେ ଏହି ଜ୍ୟୋତିର୍ଲିଙ୍ଗରେ ବାସ କରନ୍ତୁ, କାହିଁକିନା ଆପଣଙ୍କ ଦର୍ଶନ ମାତ୍ରେ ହିଁ ଲୋକମାନଙ୍କର କଷ୍ଟ ଦୂର ହୋଇଯିବ। ଦୁଇ ଭାଇଙ୍କର ବହୁତ ଅନୁରୋଧ ପରେ ଭଗବାନ କରୁଣାକର ଶିବ ସେହି ଜ୍ୟୋତିର୍ଲିଙ୍ଗରେ ପ୍ରବେଶ କରି ବାସ କରିଲେ। ନର ଓ ନାରାୟଣ ବଦ୍ରି ବନରେ ଘୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ଆଉ ଆଜି ଏହି ସେହି ବନରେ ବଦ୍ରିନାଥ ଭାବରେ ସେହି ମନ୍ଦିର ଉପସ୍ଥିତ ଅଟେ। ଆଉ ସେଇଠି ହିଁ ନର ଆଉ ନାରାୟଣ ନାମରେ ଦୁଇଟି ପାହାଡ଼ ବି ରହିଛି। କେଦାରସ୍ଥିତରେ ରହିଥିବା ଯୋଗୁଁ ଭଗବାନ ଶିବ କେଦାରେଶ୍ୱର ଅଥବା କେଦାରନାଥ ଭାବରେ ପ୍ରସିଦ୍ଧ ଅଟନ୍ତି। ଏମିତି କୁହାଯାଏ, ଯଦି କେହି କେଦାରନାଥ ଯାତ୍ରା କରନ୍ତୁ ଏବଂ ଯାତ୍ରା ସମୟରେ ମୃତ୍ୟୁ ହୋଇଯାଏ ତେବେ ସେ ଅମର ହୋଇଯାଏ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏହି ଅଧ୍ୟାୟ? ଯଦି ଆମର ଏହି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।